କିମ୍ବା ଦୁଇ ଜଣ ନୁହେଁ, ଗୋଟିଏ ସ୍ଥାନରେ ଗୋଟିଏ ସମୟରେ ଏକାବନ ବ୍ରାହ୍ମଣ ପୁତ୍ରଙ୍କର ହେଲା ବ୍ରତପଣା। ଗରିବ ବ୍ରାହ୍ମଣ ପରିବାର ଯେଉଁମାନେ କି ପୁଅର ବ୍ରତ ଟିକକ କରିବାରେ ଅକ୍ଷମ, ସେମାନଙ୍କ ସମ୍ପୂର୍ଣ୍ଣ ମାଗଣାରେ ହେଲା ବ୍ରତପଣା। ଏ ଦୃଶ୍ୟ ହେଉଛି ବ୍ରହ୍ମପୁର ଗୋଶାଳୀ ନୂଆଗାଁ ସ୍ଥିତ ଉତ୍ତରେଶ୍ୱର ମହାଦେବ ମନ୍ଦିର ପ୍ରାଙ୍ଗଣର। ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଛି ସାମୂହିକ ବ୍ରତପଣା। ରୀତିନୀତି ପରମ୍ପରା ପୂଜାପାଠ ସହ 4,000-5,000 ଲୋକଙ୍କ ପାଇଁ ଏଠାରେ ଭୋଜି ମଧ୍ୟ ହୋଇଛି। ସ୍ଥାନୀୟ ବ୍ରାହ୍ମଣ ସମାଜ, ମନ୍ଦିର ପରିଚାଳନା କମିଟି ଓ ଲୋକଙ୍କ ସହଯୋଗରେ ଦୀର୍ଘ 12 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ଏଠାରେ ସାମୂହିକ ବ୍ରତପଣା କାର୍ଯ୍ୟକ୍ରମ ହେଉଛି। ଆମର ଏଇଟା ଯେଉଁ 108 ପିଲାଙ୍କ ବ୍ରତପଣ ଉତ୍ସବ ସବୁବେଳେ ଅନୁଷ୍ଠିତ ହେଉଥିଲା, ଏହା ପ୍ରାୟ 10-11 ବର୍ଷ ହେଲାଣି। ଆମର ପ୍ରାୟ 2-3 ବର୍ଷରୁ ଥରେ ଏଇଟା କାର୍ଯ୍ୟକ୍ରମ ହେଉଛି। ଆମର ଗଞ୍ଜାମ, ଗଜପତି, ଏପଟେ ଯେଉଁ କୋରାପୁଟ, ମାଲକାନଗିରି, ରାଉରକେଲା ଆଉ ଶ୍ରୀକାକୁଲମ ଡିଷ୍ଟ୍ରିକ୍ଟ ଆନ୍ଧ୍ରାର ଏହିସବୁଥିରୁ ପିଲା ଯାକ ଆସିଛନ୍ତି। ବଡ଼ ଭାଗ୍ୟର କଥା, ଉତ୍ତରେଶ୍ୱର ମନ୍ଦିରରେ ଏ ଭାଗ୍ୟ କାହାକୁ ନାହିଁ, ଭଗବାନ ମଙ୍ଗଳ କରନ୍ତୁ, ଏମିତି ସବୁ ବର୍ଷ ହଉ। ରାଜ୍ୟ ତଥା ରାଜ୍ୟ ବାହାରେ ଯେଉଁଠି ବି ଗରିବ ବ୍ରାହ୍ମଣ ଅଛନ୍ତି, ସେମାନେ ଏଠାକୁ ଆସି ଏହି ପର୍ବରେ ସାମିଲ ହୁଅନ୍ତି। ପୂର୍ବାହ୍ନରେ ପଞ୍ଚୁଗ୍ରାମ, ମଧ୍ୟାହ୍ନରେ ଯଜ୍ଞ ପବିତ ଧାରଣ, ଅପରାହ୍ନରେ ଦୀକ୍ଷା ଗ୍ରହଣ, ସନ୍ଧ୍ୟାରେ ପାଦ ପୂଜା ଓ ରୋଷଣୀ ଅନୁଷ୍ଠିତ ହୋଇଥିଲା। ଏହି ମହାନ କାର୍ଯ୍ୟକ୍ରମରେ ବହୁ ମାନ୍ୟ ଗଣ୍ୟ ବ୍ୟକ୍ତି ଯୋଗଦେଇ ନୂତନ ବ୍ରହ୍ମଚାରୀଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ। ଯେଉଁ ପ୍ରକାର ଯେଉଁ ଉପନୟନ ବ୍ରତ ଉପନୟନ କରାଯାଉଛି, ଯାହା ଘରୋଇ, ସେହି ପ୍ରକାର ସେହି ନୀତି ଅନୁସାରେ ବ୍ରାହ୍ମଣ ପିଲାମାନଙ୍କୁ ଉପନୟନ କରାଯାଉଅଛି। ଏଇଠି ମାନେ ମୋ ବଡ଼ ପୁଅକୁ ବି ଏଇଠି କରିଥିଲି, ମୋତେ ବହୁତ ଭଲ ଲାଗିଲା। ଏଇଠି ବି ସାନ ପୁଅକୁ କଲି, ବହୁତ ଖୁସି ଲାଗୁଛି। ମୋ ମମି ବାବା ମୋତେ ବ୍ରତ କରିଛନ୍ତି, ଆଉ ସମସ୍ତ ବ୍ରତ କରିଛନ୍ତି, ମୋତେ କରିଛନ୍ତି, ଆଉ ବସି ବହୁତ ଖୁସି ଲାଗୁଛି ଏଇଠି ହେଇକି। ଉତ୍ତରେଶ୍ୱର ମନ୍ଦିର କମିଟିର ଏଭଳି ଅଭିନବ ପଦକ୍ଷେପକୁ ସବୁ ମହଲରେ ସ୍ୱାଗତ କରାଯାଇଛି। ବ୍ରହ୍ମପୁର କ୍ୟାମେରାମ୍ୟାନ୍ ସତ୍ୟଙ୍କ ସହ ପୀତାମ୍ବର ନାହାକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି, ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ୍ ଠୋକ୍।